ଆସନ୍ତୁ ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ବାବା ତାରକନାଥ ପୀଠ ମହାମହିମା ଅଲେଖ ପୀଠ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ଖାନନଗର ବଁଚଅଁରା ବାରିମୂଳ ଠାରେ ଅବସ୍ଥିତ। ଏହା ଲୁଣା ନଦୀ କୂଳରେ ଅବସ୍ଥିତ। ତେବେ ଇଏ ମନ୍ଦିର କେହି କାଳରୁ ବାବା ତାରକନାଥ ପ୍ରତିଷ୍ଠା କରି ଏହି ପୀଠ ସ୍ଥାପନ କରିଥିଲେ। ବାବା ତାରକନାଥଙ୍କ ମହିମା ଅତୁଳନୀୟ, ଯାହା କହିହେବ ନାହିଁ। ତେବେ ବାବା ତାରକନାଥ ଅନେକ ଦିନ ଏ ମନ୍ଦିରରେ ଥିବା ପରେ ଦେହତ୍ୟାଗ କରିଥିଲେ। ଇଏ ହେଉଛି ସେଇ ବାବା ତାରକନାଥଙ୍କର ଏଇଠାରେ ବାବା ତାରକନାଥଙ୍କୁ ପୂଜା କରାଯାଉଛି। ପ୍ରଥମେ ଭକ୍ତମାନେ ଆସିଲେ ଏହି ବାବା ତାରକନାଥ ମହାମହିମା ଶୂନ୍ୟରୂପୀଙ୍କୁ ଦର୍ଶନ କରିଥାନ୍ତି। ତାପରେ ଭକ୍ତମାନେ ଏଠୁ ଯାଇ ମହାମହିମା ଅଲେଖ ମନ୍ଦିରର ବେଢ଼ା ପରିକ୍ରମା କରନ୍ତି। ଏ ମନ୍ଦିରଟି ହେଉଛି ଇଏ ଦେଖିବାକୁ ଯେତେ ସୁନ୍ଦର। ଏଠି କୌଣସି ଉତ୍ସବ ଅନୁଷ୍ଠିତ ହେଲେ ଏହି ମନ୍ଦିରରେ ଧୂନି ଜଳିଥାଏ। ଯଜ୍ଞ ସରିବା ପର୍ଯ୍ୟନ୍ତ ଧୂନି ସେମିତି ଜଳିଥାଏ ଏହି ମନ୍ଦିରରେ। ଏ ମନ୍ଦିରର ପରିସର ଲାଇଟ୍ କାରୁକାର୍ଯ୍ୟ ଅତି ସୁନ୍ଦର। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ବାରିମୂଳ ଠାରେ ଅବସ୍ଥିତ। ଏହି ମନ୍ଦିରକୁ ଶହ ଶହ ଭକ୍ତ ସବୁଆଡ଼ୁ କେଉଁ ଆଡ଼ୁ ଛୁଟି ଆସିଥାନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି କିଶୋର ବାବା, ଯିଏ ତାରକ ବାବାଙ୍କର ଶିଷ୍ୟ। ଏବେ ଏହି ମନ୍ଦିରରେ ଏହି କିଶୋର ବାବା ବର୍ତ୍ତମାନ ଏହି ମନ୍ଦିରକୁ ପରିଚାଳନା କରୁଛନ୍ତି। ଏହି ମନ୍ଦିରର ବର୍ତ୍ତମାନ ସମସ୍ତ ଦେଖାରଖାର ଦାୟିତ୍ୱ ଏହି କିଶୋର ବାବା ବହନ କରୁଛନ୍ତି। ଏହି ଅଖଣ୍ଡ ଧୂନି ମନ୍ଦିର 28/10/2012 କେଉଁ ଦିନର ପୁରୁଣା ମନ୍ଦିର ଇଏ ମନ୍ଦିରର ମାହାତ୍ମ୍ୟ କହିହେବ ନାହିଁ। ଏ ମନ୍ଦିରକୁ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାରୁ ଲୋକମାନେ ଆସିଥାନ୍ତି। ତେବେ ଆପଣମାନେ ଥରେ ଏ ମନ୍ଦିରକୁ ବୁଲି ଆସନ୍ତୁ।